ପିଲାମାନେ ଚାଲ ଜାଣିବା ଆମର ଋତୁମାନଙ୍କ ବିଷୟରେ। ଆମର ବର୍ଷକ 6ଟି ଋତୁ। ତେବେ ଚାଲ ଜାଣିବା ଆମ ଋତୁମାନଙ୍କ ବିଷୟରେ ଇଂଲିଶ ଆଉ ଓଡ଼ିଆରେ। ସମର SUMMER ସମର ମାନେ ଗ୍ରୀଷ୍ମ ଋତୁ। ରେନି RAINY ରେନି ମାନେ ବର୍ଷା ଋତୁ। ଅଟମ୍ AUTUMN ଅଟମ୍ ମାନେ ଶରତ ଋତୁ। ପ୍ରି ୱିଣ୍ଟର PREWINTER ପ୍ରି ୱିଣ୍ଟର ମାନେ ହେମନ୍ତ ଋତୁ। ୱିଣ୍ଟର WINTER ୱିଣ୍ଟର ମାନେ ଶୀତ ଋତୁ। ସ୍ପ୍ରିଙ୍ଗ SPRING ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ। Thank you. Bye bye.